হাই বন্ধুগণ, সবাইকে আমার খুব সারা প্যার তার সাথে জয় জগন্নাথ। আশা করছিস আপনার সবাইকে ভালো থাকে। হଉ ଛାଡ଼, ମତେ ଏତିକି ଜଣାବା, ଆଉ ବେଶୀ ନାହିଁ। ମୁଁ ହେଲି କେନ୍ଦ୍ରାପଡ଼ିଆଣୀ। ଆମ କଥାର ସ୍ୱତନ୍ତ୍ରତା ହେଲା ଲାଷ୍ଟକୁ ବାଳ, ଆଉ ତା ସହ ପ୍ରଭୁ ବଳଦେବଜୀଉ, ଆଉ ତା ସହ ଟେଷ୍ଟି ଟେଷ୍ଟି ରସାବଳି, ପୁଣି ପୋଟଳି ପିଠା। ହଉ, ଗପୁ ଗପୁ ବହୁତ ଲେଟ୍ ହେଲାଣି। ମୁଁ ଯାଉଛି ଏବେ ଫୁଲ ତୋଳି ନେଇ ଆସେ। ଆଜି ଯେହେତୁ ବୁଧବାର, ଆଇଁଷ ନହେଲେ କ'ଣ ହବ? ଫୁଲ ତୋଳୁ ତୋଳୁ ମୋ ମୁଣ୍ଡରେ ଖାଲି ମାଛ କି ଚିକେନ ଚିନ୍ତା। ନେକ୍ସଟ ବୁଧବାର ତ ଖାଇଥିଲି ମାଛ ବଦଳରେ ଚିକେନ। ଦେଖିବା ଏଇଥର କ'ଣ ଆସୁଛି ଆମ ଘରକୁ। ହେଇଟା ମୋ ବାପା। ମୁଁ ସକାଳୁ ଖୋଜୁଛି ମୋ ବାପା କୁଆଡ଼େ ଗଲେ। ଦେଖିଲା ବେଳକୁ ସିଏ ତ ଜାଲଟେ ଧରିକି ଚାଲିଛନ୍ତି ଆମର କୂଳ ସାଗର କୂଳେ କୂଳେ। ମୋ ବାପା ଜାଲ ପକେଇଛନ୍ତି ମାନେ ତିମି କି ସାର୍କ ଗୋଟେ ନିହାତି କ'ଣ ପଡେ। ଫୁଲ ତୋଳି ସାରି ଦେଖିବା ପାଇଁ ଗଡ଼ିଲି ଆମ ଗୋମାତାଙ୍କର ନିତ୍ୟକର୍ମ ସରିଲା ନା ନାହିଁ। ସେଠି ବି ମୋର ଗୋଟେ ବଡ଼ ଡ୍ୟୁଟି ବାକି ଅଛି। ତମା ଉଠିଲାଣି? ଏଇଟା ଦେଖି ଆସିବା। ସେ ଖାଦ୍ୟ ଦଉନି, ସେ ଦିଦି ଖାଦ୍ୟ ଦଉନି ଦଉନି। ଆମ ସଣ୍ଡୁ ଆଶ୍ରମା, ସଣ୍ଡୁ ଆଶ୍ରମା ଉଠିଲାଣି। ଆଉ ଇଏ ହଉଛି ଆମ ଲକ୍ଷ୍ମୀର ମା। ଆମେ ହେଲୁ ଚାଷୀ ଘର ଝିଅ। ମୋ ବାପା ଚାଷ କରନ୍ତି, ଆଉ ଆମେ ଏସବୁ ନ ଶିଖିଲେ କ'ଣ ହବ? ଆଉ ତାରାକୁ ତ ସବୁବେଳେ ଦରକାର ଆଉଁସା। ଗାଈ ଧୁଆ କି କଷ୍ଟ ଯୋଉମାନେ ଦଉଥିବେ ସେଇମାନଙ୍କୁ ଜଣାଥିବ। ଶୋଇ ଶୋଇକି ଭାବୁଛି ଆଜି କ'ଣ ଆସିବ କେଜାଣି। ମୁଁ ହେଲି 4 ନମ୍ବର ମାର୍କେଟର ମାଛ କଟାଇ। ଆଉ ଛାଡ଼, ସେ ଯାହା ବି ହଉ, ମୋର ଆଜି ମୋ ଫେଭରାଇଟ୍ ମାଛ ଗୁଡ଼ା ସବୁ ଆସିଛି। ଆମ ଘରର ଏ ମାଛ କଟା, ମାଛ ଧୁଆ, ମାଛ ଭଜା ହେଲା ମୋର ପରମାନେଣ୍ଟ ଚାକିରି। ମୋତେ ଏଥିରେ ସାଲେରୀ ମିଳେନି, ହେଲେ ଖାଇବାକୁ ବହୁତ ମିଳେ। ଆମ ମାଛ ତରକାରୀ ଶେଷ ହେଇଗଲା, ମୋର କଥା କୁହା ବି ଶେଷ ହେଇଗଲା। ଏବେ ଖାଲି ଖାଇବାର ପାଳି। ମୋତେ ମାଛ ହେଲେ ମୋ ଭିତରେ ତ ଆତ୍ମା ପଶିଯାଏ ମାଛର। ମୁଁ ଆଉ କିଛି ନ କହିକି ଖାଇ ଚାଲେ ଖାଇ ଚାଲେ ଖାଇ ଚାଲେ। ହଉ, ବେଶୀ କିଛି ନ କହିକି ଆପଣମାନଙ୍କୁ ବି ଡାକୁଛି, ଖାଇବେ ଆସନ୍ତୁ। ଏକଲା ଖାଇଲେ କାଳେ ମୋ ପେଟ କାଟିବ। ଆପଣମାନେ ତ ଦେଖିଲେ ଆମ ଘରେ ମୁଁ କେଉଁ ପୋଷ୍ଟରେ ରହିଛି। ଆପଣମାନଙ୍କୁ ଯେ ଜବ୍ ଦରକାର ମୋତେ ନିହାତି କହିବେ, ଆଉ କମେଣ୍ଟ ବି କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ।